ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ଅର୍ଥ ପ୍ରଦାନ କରାଯାଉଛି, ଯାହାର ସଦୁପଯୋଗ କରିପାରିଛନ୍ତି ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ଖଦାଳ ପୋଖରୀ ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପ୍ର ମହିଳା। ବିଭିନ୍ନ ମସଲା ପ୍ରସ୍ତୁତ କରି ହୋଇପାରିଛନ୍ତି ରୋଜଗାରକ୍ଷମ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଆଗକୁ ପଡ଼ିଥିଲା ଲମ୍ବା ବାଟ। ଏହି ବାଟରେ ଥିଲା ଅନେକ ଘାତ ଏବଂ ପ୍ରତିଘାତ। ମାତ୍ର ପ୍ରତିବନ୍ଧକ ମଧ୍ୟରେ ହାର ମାନିଲେ ନାହିଁ ମହିଳା। ଘର ଭିତରେ ବାନ୍ଧି ନ ହୋଇ ଦେଖିଲେ ସ୍ୱାବଲମ୍ବୀର ବାଟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଦାଳପୋଖରୀ ପଞ୍ଚାୟତର ରାଇପୁର ଗାଁରେ କାର୍ଯ୍ୟରତ ମା ମଙ୍ଗଳା ମହିଳା ସ୍ୱୟଂ ସହାୟିକା ଗ୍ରୁପ୍ ଅଟା, ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପ୍ରସ୍ତୁତ କରି ବଜାରରେ ବିକ୍ରି କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏହି ମହିଳାମାନେ। ଖାଲି ସେତିକି ନୁହେଁ, ନିଜେ ରୋଜଗାର କରିବା ସହ ପରିବାର ଚଳାଇ ପ୍ରଶଂସାର ପାତ୍ର ପାଲଟିଛନ୍ତି। ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ବାଟ ଦେଖାଇଛନ୍ତି, ତାକୁ ଅନୁସରଣ କରି ଏବେ ଏହି ଗ୍ରୁପ୍ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଧୋଇକି, ପାଛୁଡ଼ିକି, ତାକୁ ଶୁଖେଇକି, ତାପରେ ତାକୁ ପେଶିକି, ତାକୁ ଆଣିକି ଏଠି ପ୍ୟାକିଂ କରୁଛୁ। ଆଉ ବେସନ ହେଉଛି, ଅଟା ହେଉଛି, ଆଉ ଲଙ୍କା ଗୁଣ୍ଡ ହେଉଛି, ହଳଦୀ ଗୁଣ୍ଡ ହେଉଛି। ଅଟା ଗହମ ନେଇକି ଆସି ତାକୁ ପାଛୁଡ଼ି, ତାକୁ ଧୋଇକି, ତାକୁ ଶୁଖେଇକି ପୁଣି କରୁଛୁ। ଆଉ ତାକୁ ଆମେ ମେସିନ୍ ପ୍ରଥମେ କିଣିକି ଆଣିଲୁ। କଞ୍ଚାମାଲ ଆମେ କଟକରୁ ଆଣୁଛୁ, ଆଣିକି ତାକୁ ଆମେ ନିଜେ ତିଆରି କରୁଛୁ। ଆମେ ଗୋଟେ ଚିନ୍ତାଧାରା କଲୁ ଯେ ମା ମାନେ ଆମର ନିଜେ ନିଜେ ଆମ ଘରେ କାମ କରିକି ବହୁତ ସମୟ ଆମେ ନଷ୍ଟ କରୁଛନ୍ତି। ସେ ସମୟ ନଷ୍ଟ ନ କରିକି ଆମେ ଘଣ୍ଟେ ଯଦି ଆମେ ଏଇ କାମର ଯୋଗ ଦେବା, ତାହେଲେ ଆମେ ନିଜେ ଯେଉଁ ବାହାରୁ କିଣୁଛନ୍ତି ତାକୁ ଆମେ ନ କିଣିକି ନିଜେ ଭଲ ମାଲ ଆମେ ଖାଇପାରିବା। ସେଥିପାଇଁ ଆମେ ଚିନ୍ତାଧାରା କରୁଛୁ ପ୍ରତ୍ୟେକ ସ୍କୁଲ, ଅଙ୍ଗନବାଡ଼ି, ଆମେ ଯେତେ ମା ମାନେ ଆମେ ଏସ୍ ଏଚ୍ ଜି ଅଛି ସମସ୍ତେ ଆମେ ନେବୁ। 2019 ମସିହା 50 ଜଣ ସଦସ୍ୟଙ୍କୁ ନେଇ ଗଠିତ ହୋଇଥିଲା ଏହି ଗ୍ରୁପ୍। ବିଭିନ୍ନ ପ୍ରକାରର ଉନ୍ନତମାନର ମସଲା ପ୍ରସ୍ତୁତ କରିବାର ନିଷ୍ପତ୍ତି ନେଇ ସରକାରଙ୍କ ଠାରୁ ଟଙ୍କା ଆଣିଥିଲେ ଏହି ଗ୍ରୁପ୍। ପରେ ବାହାରୁ କଞ୍ଚାମାଲ ଲଗାଇ ନିଜେ ପ୍ରସ୍ତୁତ କରିପାରୁଛନ୍ତି ଉନ୍ନତମାନର ମସଲା। ବଜାରରେ ବର୍ତ୍ତମାନ ସମୟରେ ଭେଜାଲ ସାମଗ୍ରୀ ମିଳୁଛି। ଏହି ଗ୍ରୁପ୍ ଅଟା, ବେସନ ଏବଂ ବିଭିନ୍ନ ପ୍ରକାରର ରୋଷେଇରେ ବ୍ୟବହୃତ ଉନ୍ନତମାନର ମସଲା ପ୍ରସ୍ତୁତ କରି ବଜାରରେ ବିକ୍ରି କରିବା ସହ ବିଭିନ୍ନ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଉଛନ୍ତି। ଏହି ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ ପ୍ରତିଦିନ 3ଟାରୁ 4ଟା ଏବଂ 4ଟାରୁ 5ଟା ପର୍ଯ୍ୟନ୍ତ କାର୍ଯ୍ୟ କରିଥାନ୍ତି। ଯାହା ଅର୍ଥ ଉପାର୍ଜନ ହେଉଛି, ସେଥିରେ ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହ ନିଜର ପରିବାର ଚଳାଇ ପାରୁଛନ୍ତି। ମହିଳାମାନେ ସରକାରଙ୍କ ଏହି ପ୍ରୋତ୍ସାହନକୁ ପ୍ରଶଂସା କରିବା ସହ ମହିଳାଙ୍କୁ ସ୍ୱାବଲମ୍ବୀର ବାଟ ଦେଖାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ବେସନ, ଅଟା ଆମେ ନିଜେ ନିଜେ ନେଉଛୁ। ଆମେ ମାର୍କେଟରୁ ସେଲିଂ କରୁଛୁ। ବଜାରରୁ ଆସିକି ଦୋକାନୀମାନେ ଆସି ନେଇଯାଉଛନ୍ତି। ନିଜ ପିଲାପିଲିଙ୍କ କଥା ନିଜେ ନିଜେ ମା ମାନେ ବୁଝିପାରୁଛନ୍ତି। ଆମର ଉଦ୍ଦେଶ୍ୟ ହେଲା କ'ଣ କି ମସଲା ଆମେ ତିଆରି କରିବା। ବାହାରେ ଯେଉଁ ଏଇ ଯେଉଁ କରୋନା ଭଳି ବିଶ୍ୱରେ ବ୍ୟାପି ଚାଲିଛି, ସେମିତି ମସଲା ବି କେମିକାଲ ମିଶାଇକି ରୋଗଗ୍ରସ୍ତ ହେଉଛନ୍ତି। ଆମେ ଚାହିଁଲୁ ଆମେ ନିଜେ କିଛି ମସଲା ନିଜେ ତିଆରି କରିବୁ, କେମିକାଲ ଏଥିରେ ମିଶାଇବୁ ନାହିଁ, ପିଓର ଜିନିଷ ପାଇବୁ। ତାପରେ ନିଜେ ମହିଳାମାନେ ନିଜେ ସ୍ୱୟଂ ସହାୟକ ଗୋଷ୍ଠୀ ନିଜେ ସ୍ୱୟଂ ନିଜେ ରୋଜଗାର କରିବେ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।